नमस्कार यूट्यूब फैमिली, आपण को पुण थरे गोटे मेघुआ दिन रे मेघुआ सकाळ रे स्वागत करुछि मो वीडियो को मो सीमा। तो वेलकम बैक टू माय चैनल। सब दिन भलिया पुणी आज भी मोर भगवान का पाखरे एतिके कामना कि आज दिन टी आपण मानक मंगलमय हेब। आपण आज बहुत भल भल काम करिवे, बहुत भल भल चिंताधारा भी रखिवे, आ सबु किछि पॉजिटिवली हैंडल करिवे। तो यही कामना सहित मुझे पुणी आज वीडियो स्टार्ट करुच्ची। तो आज एक्चुअली कौन केमती रुटीन रही कारण मो देहटा भी एत भल ना कि प्रॉब्लम ना, बस रेगुलर लेडीज प्रॉब्लम ही। तो मते गोटे दिन बहुत प्रॉब्लम हुए इस टाइम रे, फिर भी मते वीडियो सूट करिवार अच्छी, जहाँ भी किसी अपडेटली आपण को वीडियो दबार अच्छी। तो आशा करुच्ची कि जितकी करी भल वीडियो दे पारे। आपण माने भी आज जानते जे आज नंद उत्सव, मत लगुच आज बोले वर्षा हम मुझे बसीचे, मत फिल हो मो ऊपर गोटे गोटे बुंदा पड़ू, आकाश पूरा मेघार्चना होकर रही। जन्माष्टमी बिना वर्षा बोधे पूरण हुए नी, वर्षा भी टिके नहले भी मनटा बुझानी। तो ठीक अच्छे आज वीडियो रे जहा जहा सब हम आपण माने देखिबे। तो आज चटनी थी मुझे फ्रिज रु काढ़ नॉर्मल करके मैंने तड़का लगेदी, तो आउट फुटेदे पूरा फ्रेश हो। तो रेडीगला आज ये सिंपल ब्रेकफास्ट इडली विथ चटनी, आगे मीठा अच्छी बनीगला। पड़ी कपड़ा दि बैच सरला, यहाँ थर्ड बैच मो ब्रेकफास्ट सामान मो पु बन दौ मो ठीक है। बेसी बेसी कहलु ये तो गोटे मान सब बड़ छुआ ये वाह कि संपर्क तमर हाय कर दिल ठीक है दिसु के हेलो ठीक हेलो कर दे ठीक हेलो कर दे हेलो हेलो कहा बर यू कह दे को रह ठीक से कैमरा रे अछि रह ठीक हां का हेलो कह दे हाउ आर यू मुंबई कह दे हाउ आर यू हां आओ पढ़ा दीजिए। सॉरी मुझे काटे डिनर वीडियो क्लिप ऐड करी बाकी लंच रे मुझे घर किसी बनई नी ना मो भात डाली बनई कि हजबैंड कहले कि बाहर नहीं आसवे बोली, तो से चिली पनीर आगे मिक्स भेज आम नहीं आस भात खाई मत भात बहुत ही मोर गोटे विकनेस। तो लंच से किसी क्लीपिंग सुट कर नी बाकी डिनर मो हजबैंड बनाऊँ तो से बनईदेली चिकेन अदा हो गरम पानी कहीं देखा तार स्टोरी मुसिक फ्रंट रे कह। नमस्कार यूट्यूब फैमिली, तो स्वागत करुँ को आज थर्ड टाइम रे, किंतु आज थर्ड टाइम रे अलग किसी कथा ना, सब बड़े भावना सब बड़े माने कौन अनुभव रही माने गोटे कौन कहीपर प्रतिबिंब स्वरूप जमती कि जहाँ गोटे दिन में भावना चिंताधारा आसी थाए नहीं कि सॉरी जहाँ ही माने ऊपर बीती थाए गोटे दिन में हो गोटे समय रे हो जहाँ किसी आम आम अनुभव करी ही आम मन में किसी विचार आसे आई कि भावना सृष्टि हुए। तो आज थर्ड टाइम जमी मोर आज अनुभव को लेकिन आज अनुभव मोर बहुत ही माने खराब कहीपर माने आज माने जमती कि प्रत्येक स्त्री लोक को ये प्रॉब्लम हुए माने मंथ माने मसक गोटे थर किंतु मो भाया किसी जन को बहु माने ये जिनस ही बहुत ही गोटे दिन माने एते प्रॉब्लमेटिक हो जाए माने आप चिंता भी करें। तो आज मोर सेमती गोटे अनुभव जी आज दिन सारा माने
ମାନେ ଆଉ ଭଗବାନଙ୍କୁ ଧନ୍ୟବାଦ ଦେବି। ଆକ୍ଚୁଆଲି କାଲି ମୋର ଡେଟ୍ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ମୋତେ ଆଜି ସେଇଟା ଆଉ ଟିକେ ବି ଟାଇମ୍ ଯେତେବେଳେ ଲେଟ୍ ହୁଏ ଆଉ ସେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ସେଇଟା କେବଳ ଯିଏ ଅନୁଭବ ହିଁ କହିପାରିବ। ତ ସେମିତି ସକାଳୁ ପୁରା ମୋ ଦେହ ଟୋଟାଲି ହିଁ ଭଲ ନାହିଁ, ଆଉ ମୋତେ ମୁଁ ଆଜି ଦିନସାରା ମୋ ଦିନଯାକର କୌଣସି ଆକ୍ଟିଭିଟିଜ୍ ବି ନାହିଁ, ମୋର ଦିନସାରା ମୁଁ କିଛି ବି କାମ କହିପାରିବି କିଛି ବି କରିନି, ପୁରା ବେଡ଼୍ରେ ପଡ଼ିଗଲା ଭଳିଆ ଅବସ୍ଥା ମୋର। ଥ୍ୟାଙ୍କସ୍ ଟୁ ମୋ ପୁଅ ଆଉ ହଜବେଣ୍ଡ, ତାଙ୍କ ପାଇଁ ମୁଁ ମାନେ ମୁଠେ ଖାଇବା ତାଙ୍କ ମାନେ ଦୟାରୁ ମୋତେ ନସିବ ହେଇଛି। ବାକି ତ ମାନେ ମୁଁ ଏଇଠି ଆଜି ଖାଲି ଏତିକି କଥା କହିବି ଯେ ଆଜିର ଦିନ ଏଇ ଜିନିଷ ପ୍ରୋବ୍ଲେମ୍କୁ ନେଇକି ତ ପ୍ରାୟ ମ୍ୟାକ୍ସିମମ୍ ତ ଆମେ ଏଇଟା କିଛି ଲୋଚାଛପା କଥା ନୁହେଁ, ଆଜିକାଲି ସମସ୍ତେ ଆଉ ମୁଁ ଯାହା ଭାବିବାରେ ଏ ବିଷୟରେ ଓପନ୍ କଥା ହେବାରେ କିଛି ଲାଜ କରିବାର ନାହିଁ। ତ କଥା ହେଉଛି ଏଇଆ, ଯେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଆମକୁ ହେଉଛି ତ ଆମେ ଏଥିରୁ ମାନେ ପାଇବା ପାଇଁ ମୁଁ ବେସିକାଲି କ'ଣ କରେ, ମ୍ୟାକ୍ସିମମ୍ ଟାଇମ୍ ପେନ୍ ସହି ନ ପାରିକି ପ୍ରାୟ ବହୁତ ଲୋକ ମେଡ଼ିସିନ୍ସ ନେଇଯାଆନ୍ତି ଏହି ସମୟରେ, କିନ୍ତୁ ମୋ ମାମା ମୋତେ ଝିଅବେଳୁ ହିଁ ମୋତେ ମେଡ଼ିସିନ୍ ଖାଇବାକୁ କେବେ ଦିଅନ୍ତିନି, କାରଣ ତାଙ୍କ ମତରେ ଯେ ଗୋଟେ ମାନେ ଗର୍ଭାଶୟ ଉପରେ ଆର ଯେ ମେଡ଼ିସିନ୍ର ଗୋଟେ ଖରାପ ଅସର ପଡ଼େ, ଆମେ ଯେଉଁ ଫ୍ରିକୁଏଣ୍ଟଲି ଏ ପାଇଁକି ଯଦି ମେଡ଼ିସିନ୍ ଆମେ ମାନେ ଖାଇ ଚାଲିବା ତ ଆମର ଆମ ଗର୍ଭାଶୟ ଯେଉଁଟା କି ଉପରେ ଖରାପ ଅସର ହେବ, ତ ସେଥିପାଇଁ ସେ ବହୁତ ପ୍ରକାର ଦେଶୀ ଚିକିତ୍ସା ମୋ ପାଇଁ କରୁଥିଲେ। ବାକି ମୁଁ ତ ଏବେ ସେସବୁ ଏତେ କରିପାରୁନି, ବାକି ମୁଁ ଯେମିତିକି ଅଧିକ ପେନ୍ ହେଲେ ହଟ୍ ବ୍ୟାଗ୍ ଦେବା, ଯେମିତିକି ମୋତେ ପେଟରେ ପେନ୍ ହୁଏ, କିଛି ଲୋକଙ୍କୁ ଅଣ୍ଟାରେ ବି ପେନ୍ ହେଉଥିବ, ଆଉ ବାକି ଅନ୍ୟ ପ୍ରକାର ଅନ୍ୟ ଯାହା ଯାହା ସବୁ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ମୋର ଯେତେ ପେଟ କାମର ମାନେ ବିନ୍ଧିବାଟା କାଟିବାଟା ବହୁତ ହି କଷ୍ଟ ହୁଏ, ଆଉ ସେଥିପାଇଁ ମୋ ପାଇଁ ସିମ୍ପଲ୍ ଉପାୟ ଆଉ ସେହି ସମୟରେ ଜମା ଥଣ୍ଡା ପାଣି ଟୋଟାଲି ପିଇବା ଉଚିତ ହିଁ ନୁହେଁ, କୌଣସି ଥଣ୍ଡା ପାଣି କୋଲ୍ଡ ଡ୍ରିଙ୍କ୍ସ ଜୁସ୍ ଏନିଥିଙ୍ଗ କିଛି ବି ପିଇବା କଥା ନୁହେଁ ମୋ ମତରେ। ଆଉ ଅଦା ଅଦାଟା ବହୁତ ଇଫେକ୍ଟିଭ, ଏବେ ବି ମୁଁ ଅଦା ମୋତେ ବହୁତ ପେନ୍ ହେଉଥିଲା, ମୋତେ ଭିଡ଼ିଓ ବନେଇବାର ଥିଲା, ମୁଁ ଯେମିତିକି ଗୋଟେ ମୋର ପ୍ରମିସ୍ ଯେ ମୁଁ ପର୍ ଡେ ମୁଁ ଭିଡ଼ିଓ ପକେଇବି ଅପ୍ ଟୁ କିଛି ମନ୍ଥ ପର୍ଯ୍ୟନ୍ତ। ତ ସେଇଥିପାଇଁ କି ମୁଁ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ସହିତ ଅଦା ମୁଁ ଯେମିତିକି ଆଗରୁ ବି ଦେଖିଛି ମୁଁ ଆଣିଲେ, ଆଉ ମୋତେ ସତରେ ମୁଁ ଆପଣଙ୍କ ସାମ୍ନାରେ ବସିକି ଯଦି କଥା ବି ହେଇପାରୁଛି ମୋତେ ବହୁତ ରିଲାକ୍ସ ବି ଲାଗୁଛି, ଏବେ ବି ମୁଁ ପାଟିରେ ଅଛି ଆଉ ବହୁତ ବେଟର୍ ହେବ। ଆପଣ ଖଣ୍ଡେ ଅଦାକୁ ପିଲ୍ କରିକି ତାକୁ ଚକୋଲେଟ୍ ଟାଇପ୍ର ପାଟିରେ ରଖିକି ତାକୁ ଧୀରେ ଧୀରେ ତା'ର ରସକୁ ମାନେ ଇଏ କରିବା ସହିତ ପିଇବା ସହିତ ଆପଣ ପାଣି ଗୋଟେ ଗୋଟେ ସିପ୍, ଆଉ ଲିକ୍ ୱାର୍ମ ୱାଟର୍ ନଟ୍ ପୁରା ବଏଲ୍ ୱାଟର୍ ବି ପିଇବା ଭଲ ନୁହେଁ। ଆଉ ପୁରା ଦିନରେ ଯଦି ଆପଣଙ୍କୁ ଅଧିକ ପେନ୍ ହେଉଛି ଆପଣ ବାରମ୍ବାର ବାରମ୍ବାର ଏଇଟା କରିବା ଦ୍ୱାରା ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ତା ସହିତ ଯେମିତିକି ଆମେମାନେ ପ୍ରାୟ ମ୍ୟାକ୍ସିମମ୍ ଆଜିକାଲି ବହୁତ ଆମେ ମାନେ ପ୍ୟାଡ଼୍ସ ୟୁଜ୍ କରୁଛେ, ଏବେ ତ ମେନ୍ସୁରାଲ୍ କପ୍ ଏସବୁ ସବୁ ମାନେ ବି ବାହାରିଲାଣି, କିନ୍ତୁ ମୁଁ ଜାଣିବାରେ ସବୁଠୁ କମ୍ଫର୍ଟେବୁଲ୍ ହେଉଛି ବୋଧହୁଏ ପ୍ୟାଡ଼୍, କମ୍ଫର୍ଟେବିଲିଟି କଥା କହୁଛି ଯେ ଯଦି ବି ଆମେମାନେ ପ୍ୟାଡ଼୍ ୟୁଜ୍ କରୁଛେ ତାହେଲେ ପ୍ରତି 3 ଘଣ୍ଟାରୁ 4 ଘଣ୍ଟାରେ ଆମକୁ ପ୍ୟାଡ଼୍ ତେଣିକି ଫ୍ଲୋ କେମିତି ବି ହେଇଥାଉ ପ୍ୟାଡ଼୍ ଚେଞ୍ଜ କରିବା ଦରକାର, ଆଉ ନିଜର ମାନେ ସେ ମାନେ ନିଜର ପ୍ରାଇଭେଟ୍ ବଡ଼ିକୁ କେୟାର କରିବା କହିବା କଥା ତାକୁ, ଆଉ ବେଳେବେଳେ ଏହି ସମୟରେ ପ୍ୟାଡ଼୍ ଫ୍ୟାଡ଼୍ କ୍ୟାରି କରିବା ଦ୍ୱାରା ଜଣ ଜଣଙ୍କୁ ରାସେସ୍ ଇଚିଂ ଏସବୁର ବି ପ୍ରୋବ୍ଲେମ୍ ହୁଏ, ସେଥିପ୍ରତି ବି ଧ୍ୟାନରେ କିଛି ଆପଣ ନର୍ମାଲି କିଛି ତେଲ ଏସବୁ ୟୁଜ୍ କଲେ ବି ଏ ପ୍ରୋବ୍ଲେମ୍ରୁ ଆପଣଙ୍କୁ ରକ୍ଷା ମିଳିପାରିବ। ଯାହା ସବୁ ମୁଁ କରେ ମୁଁ ସେଇସବୁ କହୁଛି। ଆଉ ୱାସ୍ରୁମ୍ ସ୍ପେଶାଲି ଆମେ ୱାସ୍ରୁମ୍କୁ ବି ଏବେ ପୁରା ସଫା ରଖିବା ଦରକାର, ଡେଟଲ୍ ଫିନାଇଲ୍ ଏସବୁ ପୁରା ପ୍ରପର୍ଲି ୟୁଜ୍ କରିକି ରଖିବା ଦରକାର, ତାକି କୌଣସି ଇନଫେକ୍ସନ୍ର ବି ଆମକୁ ଇଏ ଇସ୍ୟୁ ରହିବନି। ତ ଆଉ ହଠାତ୍ ମୁଁ ଜାଣିବାରେ ସମସ୍ତେ ଆମର ଗୋଟେ ଓଡ଼ିଆ ଘରେ ଗୋଟେ ମୋଷ୍ଟ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ହଠାତ୍ ପିରିୟଡ୍ ଚାଲିଲା ମାନେ ଫଟିକିନା ଗାଧୋଇ ପଡ଼ିବା, ଏକରେ ଏଇଟା ଗୋଟେ ମିଥ୍, ମୁଁ ତ କହିବି ଏଇଟା ଗୋଟେ ଅନ୍ଧବିଶ୍ୱାସ ହିଁ କେବଳ, କେବେ ବି ଗୋଟେ ଦେହର ଗୋଟେ ଜିନିଷ ଆମେ ଫଟକିନା ଗାଧୋଇ ପଡ଼ିଲେ ଆମେ କେବେ ବି ପବିତ୍ର ହେଇଯିବାନି, ଏଇଟା ମୋ ମତରେ ବହୁତ ଭୁଲ ଜିନିଷ। ଯଦି ଆପଣଙ୍କ ଦେହ ଆଲାଉ କରୁଛି, ଆପଣ ଯଦି ହ୍ୟାବିଟ୍ ଅଛନ୍ତି ତା ଦ୍ୱାରା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି, ଆପଣ କରିପାରନ୍ତି, କାରଣ ଗୋଟେ ସାଇକୋଲୋଜିର ବି ବହୁତ ବଡ଼ ଅସର ଅଛି ଆପଣ ଆମ ବଡ଼ି ଉପରେ, କିନ୍ତୁ ବାଧ୍ୟବାଧକତାରେ ଏଇ ଜିନିଷ କରିବା କେବେ ବି ଜରୁରୀ ନୁହଁ। ଫଟକିନା ଗାଧୋଇ ପଡ଼ିବା ଇଏ କରିବା ଦ୍ୱାରା କେଜିନା ହଁ ନିଜକୁ ପରିଷ୍କାର ରଖିବା ନା, ଆମେ ଯେମିତି ପ୍ରତିଦିନର ଡେଲି ଗାଧୋଉଛେ ଇଏ କରୁଛେ ସେଇଟା ନିହାତି କରିବା ଦରକାର, କିନ୍ତୁ ଫଟକିନା ରାତି ଅଧରେ ଯଦି ଆମକୁ ପ୍ରୋବ୍ଲେମ୍ ଆସୁଛି ଆମେ ସାଙ୍ଗେ ସାଙ୍ଗେ ଯାଇକି ଗାଧୋଇ ପଡ଼ିବା ଇଏ କରିବା, ମୋ ମତରେ ଏଇଟା ଠିକ୍ ନୁହେଁ। ମୁଁ କରେନି, ମୁଁ ସିରିୟସ୍ଲି କହୁଛି ମୁଁ କରେନି। ତ ଏଇଭଳିଆ ଜିନିଷ କିଛି ମୋତେ ଆଜି ସେୟାର୍ ଥଟ୍ରେ ମୋତେ ଆଜି ସେୟାର୍ କରିବାର ଥିଲା। ସବୁଠାରୁ ବଡ଼ ଜିନିଷ ହାଇଜିନ୍ ମେଣ୍ଟେନ୍ କରିବା, ଆଉ
ସବୁ ମାନେ ହଠାତ୍ କିଛି ଗୋଟେ ସଡନ୍ ଟ୍ରିଟମେଣ୍ଟ ନେବା ଅପେକ୍ଷା କିଛି ହ୍ୟାବିଟ୍ ଏମିତି ରଖିବା। ହଁ, ଆଉ ଗୋଟେ କଥା, ଖାଦ୍ୟପେୟରେ ବି ବହୁତ ଅସର ଅଛି। ବେଶୀ ସ୍ପାଇସି, ବେଶୀ ମାନେ ମସଲାଦାର ତେଲ ଜିନିଷ ବି ଟିକିଏ ଯଦି ଅଭଏଡ଼ କରିପାରିବା ବହୁତ ଭଲ। କିନ୍ତୁ ମୋତେ ବି ଟିକିଏ ଏଇ ସମୟରେ ଟିକିଏ ଚଟର ପଟର ଖାଇବାକୁ ମାନେ ହଁ ନାଇଁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଭଲ ବି ନଥାଏ। ଖାଦ୍ୟ ବହୁ ଯେମିତି ନର୍ମାଲ ହଜମ ହୁଏ ଏ ସମୟରେ ବି ମୋତେ ଯେଉଁଟା ପ୍ରୋବ୍ଲେମ୍ ହୁଏ, ଏତେ ଶୀଘ୍ର ଶୀଘ୍ର ଭୋକ ଲାଗେନି। କିନ୍ତୁ ଯେତେବେଳେ ଭୋକ ଲାଗେ ଇଚ୍ଛା ହୁଏ କିଛି ଚଟର ପଟର ଖାଇବା ପାଇଁ, କିନ୍ତୁ ଟିକିଏ ଯଦି ଅଭଏଡ଼ କରିଦେବା ଭଲ। କିନ୍ତୁ ଯଦି ନ ହେଇପାରୁଛି ଆପଣ କରିପାରୁ, ନୋ ପ୍ରୋବ୍ଲେମ୍, ଏହାର ଚଳତା ହେ। ତ ଠିକ୍ ଅଛି, ଆଜିର ଦିନରେ ଏହା ହିଁ ମୋର ଭିଡ଼ିଓ ଥିଲା। ଆଜିର ମୋର ଅନୁଭବକୁ ନେଇକି ହିଁ ମୋ ଥଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ମାଇ ଚ୍ୟାନେଲ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଥ୍ୟାଙ୍କ ୟୁ ଭେରି ମଚ୍। ଗୁଡ଼୍ ନାଇଟ୍।